ତୁମେ ଆଜି କ'ଣ କଲ? ଏହାକୁ ଆମେ ଇଂଲିଶରେ କହିବା What did you do today? What did you do today? ମୁଁ ଘରେ ନଥିଲି। ଏହାକୁ ଆମେ ଇଂଲିଶରେ କହିବା I was not at home. I was not at home. ମୁଁ ବହୁତ କ୍ଳାନ୍ତ। ଏହାକୁ ଆମେ ଇଂଲିଶରେ କହିବା I am very tired. I am very tired. ମୁଁ କିଛି ସମୟ ଆରାମ କରିବି। ଏହାକୁ ଆମେ ଇଂଲିଶରେ କହିବା I will rest for a while. I will rest for a while. ମୋତେ କିଛି ସମୟ ଏକୁଟିଆ ଛାଡ଼ିଦିଅ। ଏହାକୁ ଆମେ ଇଂଲିଶରେ କହିବା Leave me alone for a while. Leave me alone for a while. ଫୋନ୍ ଉଠାଅ। ଏହାକୁ ଆମେ ଇଂଲିଶରେ କହିବା Pick up the phone. Pick up the phone. ଜୋରରେ କୁହ। ଏହାକୁ ଆମେ ଇଂଲିଶରେ କହିବା Speak loudly. Speak loudly. କିଛି ଶୁଣାଯାଉ ନାହିଁ। ଏହାକୁ ଆମେ ଇଂଲିଶରେ କହିବା Nothing is being heard. Nothing is being heard. ଫୋନ୍ କାଟିଦିଅ। ଏହାକୁ ଆମେ ଇଂଲିଶରେ କହିବା Hang up the phone. Hang up the phone. ଆଉ ଥରେ ଫୋନ୍ କର। ଏହାକୁ ଆମେ ଇଂଲିଶରେ କହିବା Call again. Call again. ତୁମେ ଶୁଣୁଛ କି? ଏହାକୁ ଆମେ ଇଂଲିଶରେ କହିବା Are you listening? Are you listening? ତୁମେ ମୋ କଥା ଶୁଣୁଛ କି? ଏହାକୁ ଆମେ ଇଂଲିଶରେ କହିବା Are you listening to me? Are you listening to me? ହଁ ମୁଁ ଶୁଣୁଛି। ଏହାକୁ ଆମେ ଇଂଲିଶରେ କହିବା Yes I hear. Yes I hear. ତୁମେ ଖାଇଲ କି? ଏହାକୁ ଆମେ ଇଂଲିଶରେ କହିବା Did you eat? Did you eat? ହଁ ମୁଁ ଖାଇଲି। ଏବଂ ତୁମେ? ଏହାକୁ ଆମେ ଇଂଲିଶରେ କହିବା Yes I have eaten. And you? Yes I have eaten. And you? ମୁଁ ଖାଇସାରିଛି। ଏହାକୁ ଆମେ ଇଂଲିଶରେ କହିବା I have done eating. I have done eating. ତୁମେ କେଉଁଠାରେ ରୁହ? ଏହାକୁ ଆମେ ଇଂଲିଶରେ କହିବା Where do you live? Where do you live? ମୁଁ କଟକରେ ରହୁଛି। ଏହାକୁ ଆମେ ଇଂଲିଶରେ କହିବା I live in Katak. I live in Katak. ତୁମେ ଏକୁଟିଆ ରୁହ କି? ଏହାକୁ ଆମେ ଇଂଲିଶରେ କହିବା Do you live alone? Do you live alone? ତୁମେ କାହିଁକି ପଚାରୁଛ? ଏହାକୁ ଆମେ ଇଂଲିଶରେ କହିବା Why are you asking me? Why are you asking me? ଏମିତି ସବୁବେଳେ ମୋ ସହିତ ହିଁ କାହିଁକି ହୁଏ? ଏହାକୁ ଆମେ ଇଂଲିଶରେ କହିବା Why does it always happen to me? Why does it always happen to me? ଏମିତି ମୋ ସହିତ କାହିଁକି ହେଉଛି? ଏହାକୁ ଆମେ ଇଂଲିଶରେ କହିବା Why is this happening to me? Why is this happening to me? ମୋ ସହିତ କ'ଣ ହେଉଛି? ଏହାକୁ ଆମେ ଇଂଲିଶରେ କହିବା What is happening with me? What is happening with me? ଏବେ ମୋତେ କ'ଣ କରିବାକୁ ପଡ଼ିବ? ଏହାକୁ ଆମେ ଇଂଲିଶରେ କହିବା What should I do now? What should I do now? ମୋତେ ଏଇଟା କରିବାର ନଥିଲା। ଏହାକୁ ଆମେ ଇଂଲିଶରେ କହିବା I should not have done this. I should not have done this. ତୁମକୁ କ'ଣ ଭଲ ଲାଗେ? ଏହାକୁ ଆମେ ଇଂଲିଶରେ କହିବା What do you like? What do you like? ମୋତେ ବୁଲିବାକୁ ଭଲ ଲାଗେ। ଏହାକୁ ଆମେ ଇଂଲିଶରେ କହିବା I like to travel. I like to travel. ତୁମେ କ'ଣ କର? ଏହାକୁ ଆମେ ଇଂଲିଶରେ କହିବା What do you do? What do you do?
ମୁଁ ଜଣେ ଡାକ୍ତର। ଏହାକୁ ଆମେ ଇଂଲିଶରେ କହିବା ଆଇ ଏମ୍ ଏ ଡକ୍ଟର। ଆଇ ଏମ୍ ଏ ଡକ୍ଟର। ତୁମର କୌଣସି ସାହାଯ୍ୟ ଦରକାର କି? ଏହାକୁ ଆମେ ଇଂଲିଶରେ କହିବା ଡୁ ୟୁ ନିଡ୍ ଏନି ହେଲ୍ପ? ଡୁ ୟୁ ନିଡ୍ ଏନି ହେଲ୍ପ? ହଁ ଦୟାକରି ସାହାଯ୍ୟ କର। ୟେସ୍ ପ୍ଲିଜ୍ ହେଲ୍ପ। ୟେସ୍ ପ୍ଲିଜ୍ ହେଲ୍ପ। ଦୟାକରି ଅପେକ୍ଷା କର। ଏହାକୁ ଆମେ ଇଂଲିଶରେ କ'ଣ କହିବା? କମେଣ୍ଟରେ ଲେଖନ୍ତୁ।